ପୁରୀରେ ମଉଜ ମସ୍ତିରେ ଗଣପର୍ବ ହୋଲିକୁ ପାଳନ କଲେ। ଗଣପର୍ବ ହୋଲି ପାଳନ କରୁଥିବା ବେଳେ ହିଂସା ଓ ମାରପିଟକୁ ଅନେକ ଜାଗାରେ ଦେଖିବାକୁ ମିଳିଥାଏ, କିନ୍ତୁ ଫେରିଛି ଫଗୁଣ ଅଭୀର ନେଇ। କାହିଁ କେତେ ଦିନରୁ ଭଗବାନ ରାଧାକୃଷ୍ଣ ବି ଏ ପରମ୍ପରାରୁ ବାଦ ଦେଇ ଯାଇନଥିଲେ, ତେବେ ଡେରି କାହିଁକି? ଆସନ୍ତୁ ପୁରୀରେ ଫଗୁରେ ଫଗୁଣ ତଥା ହୋଲି ପାଳନ କେମିତି ହୋଇଥିଲା ଆସନ୍ତୁ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ପୁରୀରେ ହୋଲି ପର୍ବ ଚାଲିଛି। ଏ ହୋଲି ପର୍ବରେ କିଛି ପୁରୁଷମାନଙ୍କୁ କିଛି ପିଲାମାନଙ୍କୁ ସାକ୍ଷାତ କରିବା, ସେ ହୋଲି ବିଷୟରେ କିଛି କହୁଛନ୍ତି। ଜୟ ଜଗନ୍ନାଥ। ଆପଣ ପରିଚୟ? ଜୟ ଜଗନ୍ନାଥ, ମୋ ନାଁ ରାକେଶ କୁମାର ସାହୁ। ଯେ ବର୍ତ୍ତମାନ ଯୋଉ ହୋଲି ଖେଳୁଛ, ଏ ହୋଲିରେ କେମିତି କ'ଣ କାଟୁଛ? ଆଜି ବର୍ଷକେ ଥରେ ଯୋଉ ହୋଲି ପଡୁଛି, ଏ ବିଷୟରେ କିଛି କୁହନ୍ତୁ। ହୋଲି ଯେହେତୁ ଏକ ଗଣପର୍ବ, ବର୍ଷକୁ ଗୋଟିଏ ଥର ଆସେ। ଆମେ ହୋଲିରେ ସମସ୍ତେ ବଡ଼ ମାନଙ୍କୁ ସମ୍ମାନ ଦେଇ ବଡ଼ ମାନଙ୍କର ପାଦରେ ଫଗୁ ରଖି ଆମେ ତାଙ୍କୁ ସମ୍ମାନ ଜଣାଇଥାଉ, ଆଉ ସାନ ମାନଙ୍କ ଭିତରେ ରଙ୍ଗ ବୋଳା ବୋଳି ହେଇ ଆମେ ଆମର ସ୍ନେହ ସଦା ବାଣ୍ଟିଥାଉ। ଆମେ ହର୍ବାଲ ଫଗୁ ଉପରେ ବେଶୀ ଗୁରୁତ୍ୱ ଦେଇଛୁ, ରାସାୟନିକ ଫଗୁ ଠାରୁ ଆମେ ଦୂରରେ ରହିଛୁ। ଏ ଯୋଉ ହୋଲି ପର୍ବ ହେଉଛି, ସାହିରେ କିଛି ବିଶୃଙ୍ଖଳା ହେଉଛି ନା ସାଙ୍ଗସାଥି ଭିତରେ ପର୍ବଟା ପଳୁଛ? ହୋଲି ଯେହେତୁ ଏକ ଗଣପର୍ବ, ତେଣୁ ସାହିରେ ସମସ୍ତେ ବଡ଼ ସ୍ଥାନ ଏକ ହେଇ ଆମେ ହୋଲି ପର୍ବ ପାଳୁଛୁ, ଆଉ ଦିନର ମଧ୍ୟାହ୍ନରେ ଆମର ସାହିରେ ଛକରେ ହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଅଛି। ଆପଣଙ୍କ ପରିଚୟ? କୃଷ୍ଣଚନ୍ଦ୍ର ବେହେରା। ଯେ ଆପଣ କଣ କହୁଛନ୍ତି ହୋଲି ବିଷୟରେ? ହୋଲି ଏକ ଆମର ଭଲ ପର୍ବ, ଆମେ ସବୁ ଭାଇ ଏବଂ ସମସ୍ତ ଗୁରୁଜନ ମାନେ ମିଶି ଖେଳିଥାଉ, ଭଲ ଭାବରେ କଟେଇଥାଉ, ଏବଂ ରାତିରେ ଆମର ଦିଅଁ ଆସନ୍ତି, ବେଣ୍ଟମାଳା ପାଇଁ ମଧ୍ୟ ପ୍ରସ୍ତୁତି ହୁଏ, ସବୁ ଏକାଠି କରିଥାଉ। ପୁଣି ତା ପୂର୍ବ ଦିନ ରାତିରେ ଦୋଳ ବି ବାହାର କରିଥାଉ, ଆମର କୃଷ୍ଣ ମୂର୍ତ୍ତି ବୁଲିଥାନ୍ତି। ହାଣ୍ଡି ଭଙ୍ଗା ସରିଲା ପରେ ଆମେ ଏକ ରୋଷେଇ ବି ଆୟୋଜନ କରିଥାଉ, ଯେହେତୁ ଭାଇମାନେ ସବୁ ଏକାଠି ଖାଇକି ଗାଧୋଇ ନରେନ୍ଦ୍ରରେ ଯାଇ ଏକାଠି ପୁରୀରେ ବସୁ ରାତି ପାଇଁ। ବହୁତ ବହୁତ ଧନ୍ୟବାଦ। ଗାଁର କଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।